ଆଣ୍ଡ ଆପଣମାନେ ସମସ୍ତେ ବହୁତ ହିଁ ଅଧିକ ଭଲ ପାଇବେ। ତ ବେଶ ଷ୍ଟ୍ରଙ୍ଗ ହେଇ ସାରିଛି, ଆଗକୁ ପଢିବା ଆଣ୍ଡ କଣ ଆସିକି ମଧ୍ୟ ପହଞ୍ଚୁଛନ୍ତି ଆମମାନଙ୍କ ପାଖରେ। ସୋ ମୁଁ ଚାହିଁବି ଟିକେ ଜୋରଦାର କରିଦାଇ ସହିତ ଆମର ସମସ୍ତ କଳାକାରମାନଙ୍କୁ ଆମେ କଳାକାରମାନଙ୍କୁ ଆମେ ଇନଭାଇଟ୍ କରିବା ଧୀରେ ଧୀରେ କରିକି। ମୁଁ ଚାହିଁବି ଟିକେ ଭଲ ପାଇବା ମିଳୁ, ଟିକେ ପଜିଟିଭିଟି ମିଳୁ ଆପଣଙ୍କ ତରଫରୁ, ମୁହଁରେ ଟିକେ ସ୍ମାଇଲ୍ ରହିଯାଉ। କିଛି ଜଣ ଟିକ୍ଟକ୍ କରୁଛନ୍ତି ପଛପଟେ, ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ। ତାପରେ ବି ଟିକେ ସ୍ମାଇଲି ଫେସ୍ରେ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା ଆଣ୍ଡ ପଜିଟିଭ୍ଲି ଏଇ ଯେଉଁ ମୁଭିଟା ଆଗକୁ ପଡ଼ୁଛି ତା ସହିତ ଆମେ ନିହାତି ରହିବା, ବହୁତ ଭଲ ପାଇବା ଦେବା। ଯେମିତି ଅଲଗା ଓଡ଼ିଆ ମୁଭିକୁ ଆପଣ ଦେଇଛନ୍ତି ତାଠାରୁ ଢେର ଅଧିକ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମତେ ପ୍ରଥମେ କୁହନ୍ତୁ କୋଉମାନେ ଓଡ଼ିଆ ମୁଭି ଆକ୍ଚୁଆଲି ସତ କଥା କହିବେ ହଲ୍ ଯାଉଛନ୍ତି ଦେଖିବା ପାଇଁ, ପ୍ଲିଜ୍ ହାତ ଉଠାନ୍ତୁ। ଯଦି ବାପୁସାରଙ୍କ ମୁଭି ହେଲା ତାହେଲେ କୋଉମାନେ ଯାଉଛନ୍ତି ବାପୁସାରଙ୍କ ମୁଭି ଦେଖିବା ପାଇଁ? କ୍ୟା ବାତ୍ ହେ, କ୍ୟା ବାତ୍ ହେ, ଏତେ ସାରା ଫ୍ୟାନ୍ ଫଲୋଅର୍ସ ଅଛନ୍ତି ବାପୁସାରଙ୍କର, ମୁଁ ଚାହିଁବି ଗୋଟେ ତାଳି ଜୋରଦାର ହେଇଯାଉ। ଗାଇସ୍ ମେକ୍ ସମ୍ ନଏଜ୍ ଫର୍ ଦିସ୍ ପାୱରଫୁଲ ଆଣ୍ଡ ଭେରି ସ୍ପେଶାଲ ନ୍ୟୁ ମୁଭି ଯୋଉଟା କି ଆସୁଛି ଆପଣମାନଙ୍କ ସାମ୍ନାକୁ ବହୁତ ହି କମ୍ ଦିନରେ। ଆଣ୍ଡ ମୁଁ ତ କହିବି 20-25 ଦିନରେ ତାର ମୁଭିର ସାଥ ହେଇଯାଉଛି ସୁଟିଂ ଆଣ୍ଡ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଆମ ମନରେ ବାବୁ ଶାହଙ୍କୁ ତାଙ୍କୁ ଆମେ କହିପାରିବୁ କେମିତି।
And please welcome on the stage the big round of applause, very powerful and very talented actress of Bollywood industry. She is now the man, Shivani. So please welcome her on the stage as well. Go by.
Yeah.